Hello guys, back to my YouTube channel. Welcome to my new blog. ଜୟ ଜଗନ୍ନାଥ ବନ୍ଧୁଗଣ କେମିତି ଅଛନ୍ତି ଆପଣ? ମୁଁ ଯାଇଛି ଆଉ ଏକ ନୂଆ ଭିଡିଓରେ। ଆଜି ଆମେ ଆସିଛୁ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ। ମୁଁ ମୋ ଦାଦା ଆଉ ମୋ ସାନ ଭାଇ ଆଉ ମୋ ଜେଜେମା ଆସୁ କାଠ ସଂଗ୍ରହ କରିବା ପାଇଁ। ଦେଖଉଛି ଆପଣ ମାନଙ୍କୁ। ଦେଖିପାରୁଥିବେ ଜଙ୍ଗଲର ଦୃଶ୍ୟଟା କେମିତି ଦିଶୁଛି। ପଥରର ଦୃଶ୍ୟ ଦେଖିପାରୁଛନ୍ତି ଆପଣ ମାନେ। ରୁହନ୍ତୁ ଆଗ ଆଣି ଦେଖଉଛି। ସେଇଠି ସୂର୍ଯ୍ୟ ଦେବତା ଅଛନ୍ତି। ତାଙ୍କ କିରଣ ପଡୁଛି ଦେଖିପାରୁଥିବେ। ଚାରି ବାଟରେ ଜଙ୍ଗଲ ହିଁ ଜଙ୍ଗଲ। ଦେଖିପାରୁଛନ୍ତି ଆପଣ ମାନେ। ଉଇ ହୁଙ୍କା ସାପ ଘର ଦେଖିପାରୁଛନ୍ତି ଆପଣ ମାନେ। ଚାଲନ୍ତୁ ଏବେ ଦଦାଙ୍କ ପାଖକୁ ଯିବା। ଦଦାଙ୍କ ଆଉ ଜେଜେମାଙ୍କ ପାଖକୁ। ଦେଖିପାରୁଥିବେ ମୋ ସାନ ଭାଇ କାଠ ଆଣୁଛି। ରୁହନ୍ତୁ ଜୁମ କରିଦଉଛି। ଦେଖିପାରୁଥିବେ ମୋ ସାନ ଭାଇ କାଠ ଆଣୁଛି। ଦେଖିପାରୁଛନ୍ତି ଆପଣ ମାନେ। ଏଇଠି ଆମର କାଠ ସଂଗ୍ରହ କରି ରଖା ହେଇଛି। ଦେଖିପାରୁଥିବେ। ଚାଲନ୍ତୁ ଦଦା ଡାକିଲେଣି ଦଦାଙ୍କ ପାଖକୁ ଯିବା। ଚାଲନ୍ତୁ ଦଦାଙ୍କ ପାଖକୁ ଯିବା। ଦେଖିପାରୁଥିବେ ସେଇଠି ମୋ ଦଦା କାଠ ଆଣୁଛନ୍ତି। ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗ ଏତିକି ଥାଉ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଏଇଟା ଗୋଟେ ଛୋଟିଆ ମିନି ବ୍ଲଗଟା ଥିଲା। ଆଉ ଏଇ ଭିଡିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଆଉ ଆଜିର ବ୍ଲଗ ଏତିକି ଥାଉ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ବାଏ, ଜୟ ଜଗନ୍ନାଥ।